ଗୋଟେ ଦିନ ଭିତରେ ପ୍ରଶାସନ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଆମର ପାଞ୍ଚଟା ବ୍ଲକକୁ ନେଇକି ହେଇଛି ବର୍ତ୍ତମାନ ସୁଦ୍ଧା ଆଠଟା ଟିମ୍ ରେଜିଷ୍ଟ୍ରେସନ କରିଛନ୍ତି ସ୍ୱଳ୍ପ ସମୟ ମଧ୍ୟରେ ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଆୟୋଜକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏଇଟା ଗୋଟେ ଦିନର ପ୍ରୋଗ୍ରାମ ତାପରେ ଏଠୁ ସିଲେକ୍ସନ ଯେଉଁ ଟିମ୍ ହେବ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଲୋକନୃତ୍ୟ ଅଛି ତାକୁ ମାନେ କ'ଣ ପ୍ରଚାର ପ୍ରସାର ଯେମିତି ଭଲ ଭାବରେ ହେଇପାରିବ ଷ୍ଟେଟ୍ ଯିବ ଷ୍ଟେଟ୍ରୁ ସେଣ୍ଟର ପ୍ରୋଗ୍ରାମ ବି ଅଛି